Hello students, welcome back to the channel. ଏପର୍ଯ୍ୟନ୍ତ ଆମେ ଫ୍ରେଞ୍ଚ ରିଭଲ୍ୟୁସନ୍ ପୂର୍ବରୁ ଥିବା ସୋସିଆଲ କଣ୍ଡିସନ୍ ଓ ରିଲିଜିୟସ୍ କଣ୍ଡିସନ୍କୁ ଡିଟେଲରେ ବୁଝି ସାରିଛୁ। ଆଜି ଆମେ ଡିସ୍କସ୍ କରିବା ଏମିତି ଗୋଟିଏ ପରିସ୍ଥିତି ବିଷୟରେ, ଯାହା ଫ୍ରାନ୍ସ ସରକାରଙ୍କ ଭିତ୍ତିକୁ ଦୋହଲାଇ ଦେଇଥିଲା ଏବଂ ତାହା ହେଉଛି ଇକୋନୋମିକ୍ କଣ୍ଡିସନ୍। ସାଙ୍ଗମାନେ, ଫ୍ରେଞ୍ଚ ରିଭଲ୍ୟୁସନ୍ର ସବୁଠାରୁ ମୁଖ୍ୟ କାରଣମାନଙ୍କ ମଧ୍ୟରୁ ଗୋଟିଏ ଥିଲା ଫ୍ରାନ୍ସର ଆର୍ଥିକ ସଙ୍କଟ ବା ଫାଇନାନ୍ସିଆଲ କ୍ରାଇସିସ୍। କୁହାଯାଏ ଯେ ସେତେବେଳେ France a vast museum of economic errors ବା ଅର୍ଥନୈତିକ ତ୍ରୁଟିର ଏକ ବିଶାଳ ସଂଗ୍ରହାଳୟ ହୋଇଯାଇଥିଲା। ଅର୍ଥାତ୍ ଦେଶର ଅର୍ଥନୈତିକ ବ୍ୟବସ୍ଥାରେ ଏତେ ତ୍ରୁଟି ଥିଲା ଯେ ସବୁ ଅର୍ଥନୀତି ଧୀରେ ଧୀରେ ଦୁର୍ବଳ ହୋଇଯାଉଥିଲା। ସରକାରଙ୍କ ଇକୋନୋମିକ୍ ପଲିସି ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା। ଏହି ଆର୍ଥିକ ସଙ୍କଟକୁ ବୁଝିବା ପାଇଁ ଆମକୁ 18ଶ ଶତାବ୍ଦୀର ୟୁରୋପ ଓ ଫ୍ରାନ୍ସର ଅର୍ଥନୈତିକ ପରିସ୍ଥିତିକୁ ଏକା ସାଥିରେ ଦେଖିବାକୁ ପଡ଼ିବ। ଏହି ସଙ୍କଟର ଅନେକ କାରଣ ଥିଲା, କିନ୍ତୁ ସବୁଠାରୁ ବଡ଼ କାରଣ ଟ୍ୟାକ୍ସ ସିଷ୍ଟମ୍ ଥିଲା, ଯେଉଁଠାରେ ଥାର୍ଡ଼ ଇଷ୍ଟେଟ୍ ଉପରେ ସବୁଠାରୁ ଅଧିକ ଟ୍ୟାକ୍ସ ବୋଝ ଦିଆଯାଉଥିଲା, ଯେତେବେଳେ କି ଫାଷ୍ଟ ଓ ସେକେଣ୍ଡ ଇଷ୍ଟେଟ୍ ପ୍ରାୟତଃ ତୁମର ଟ୍ୟାକ୍ସରୁ ମୁକ୍ତ ହୋଇକି ରହିଥିଲେ। ଏବେ ଆସନ୍ତୁ ପ୍ରଥମେ ଫ୍ରେଞ୍ଚ ମୋନାର୍କିର ବ୍ୟାଙ୍କରପ୍ସି ବିଷୟରେ ବୁଝିବା। 18ଶ ଶତାବ୍ଦୀରେ ଫ୍ରାନ୍ସ ସରକାର ନିଜ ଇନକମ୍ ଠାରୁ ଅଧିକ ଖର୍ଚ୍ଚ କରୁଥିଲା। ବିଶେଷ କରି ଲାଭ ନ ଦେଉଥିବା ଯୁଦ୍ଧଗୁଡ଼ିକରେ ବହୁତ ଖର୍ଚ୍ଚ ହେଉଥିଲା। ଏହା ଛଡ଼ା ସରକାର ଅନେକ ଏମିତି ପ୍ରୋଜେକ୍ଟରେ ବି ପଇସା ଖର୍ଚ୍ଚ କରିଥିଲେ, ଯାହା ଫ୍ରାନ୍ସର ଅର୍ଥନୀତିକୁ ଆହୁରି ଅସ୍ଥିର କରିଦେଇଥିଲା। ତୁମେମାନେ ଜାଣିଛ ଯେ ଯଦି ଇନକମ୍ କମ୍ ହୁଏ ଓ ଖର୍ଚ୍ଚ ବଢ଼ି ଚାଲେ, ତେବେ ଋଣ ନେବାକୁ ପଡ଼େ। ଫ୍ରାନ୍ସ ସରକାର ମଧ୍ୟ ସେହି କାମ କଲା। ଫାଇନାନ୍ସିଆଲ ଷ୍ଟାବିଲିଟି ବଜାୟ ରଖିବା ପାଇଁ ସରକାର ଉଚ୍ଚ ସୁଧରେ ବା ହାଇ ଇଣ୍ଟରେଷ୍ଟରେ ପବ୍ଲିକ ଲୋନ୍ ନେବା ଆରମ୍ଭ କଲା। ଏତିକି ନୁହେଁ, ଫରାସୀ ରାଜାମାନେ ଅନେକ ସମୟରେ ନୋବିଲିଟିର ଟାଇଟେଲ୍ ଓ ପ୍ରିଭିଲେଜକୁ ମଧ୍ୟ ବିକ୍ରି କରୁଥିଲେ। କିନ୍ତୁ ଏଥିରୁ କୌଣସି ସ୍ଥାୟୀ ସମାଧାନ ମିଳିଲା ନାହିଁ, କାରଣ ଯେଉଁମାନେ ଟାଇଟେଲ୍ କିଣୁଥିଲେ ସେମାନେ ଟ୍ୟାକ୍ସରୁ ମୁକ୍ତ ହୋଇଯାଉଥିଲେ, ସେମାନେ ଆଉ ଟ୍ୟାକ୍ସ ଦେଉନଥିଲେ। ସାଙ୍ଗମାନେ, ମୋତେ କୁହନ୍ତୁ ଯେ ଯେଉଁମାନେ ନୋବିଲିଟିର ଟାଇଟେଲ୍ ଓ ପ୍ରିଭିଲେଜ୍ କିଣୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? କମେଣ୍ଟ କରନ୍ତୁ। ଏବେ ଫିଗର ଉପରେ ବି ଟିକିଏ ଧ୍ୟାନ ଦିଅ, କାରଣ ଏଗୁଡ଼ିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। 1788 ମସିହାରେ ଫ୍ରାନ୍ସ ସରକାରଙ୍କ ମୋଟ ଖର୍ଚ୍ଚ 630 ମିଲିୟନ ଲିଭରେଜ୍ ଥିଲା। ସେଥିରୁ 318 ମିଲିୟନ ଲିଭରେଜ୍ ତ କେବଳ ଋଣର ସୁଧ ବା ଇଣ୍ଟରେଷ୍ଟ ଦେବାରେ ହିଁ ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ ସରକାରଙ୍କ ଇନକମ୍ର ବହୁତ ବଡ଼ ଅଂଶ କେବଳ ସୁଧ ଦେବାରେ ଶେଷ ହୋଇଯାଉଥିଲା। ଏହା ସହ 1788ରେ ସରକାରଙ୍କ ପ୍ରାୟ ତିନି ଚତୁର୍ଥାଂଶ ଖର୍ଚ୍ଚ ସେନାବାହିନୀକୁ ରକ୍ଷଣାବେକ୍ଷଣ କରିବା ଓ ଋଣର ସୁଧ ପରିଶୋଧ କରିବାରେ ହିଁ ଲାଗୁଥିଲା। ଏବେ ପ୍ରଶ୍ନ ହେଉଛି, ଏହି ଆର୍ଥିକ ସଙ୍କଟ ଏତେ ବଡ଼ କାହିଁକି ହେଲା? ଏହାର ଅନେକ କାରଣ ଅଛି। ଲୁଇସ୍ XIV ଭର୍ସାଇଲ୍ ପ୍ୟାଲେସ୍ ପରି ବିଶାଳ ପ୍ରୋଜେକ୍ଟରେ ବହୁତ ପଇସା ଖର୍ଚ୍ଚ କରିଥିଲେ। ଏହା ଛଡ଼ା ଲୁଇସ୍ XV ଓ ଲୁଇସ୍ XVIଙ୍କ ସମୟରେ ରାଜ ପରିବାରର ବ୍ୟାଙ୍କୁଏଟ୍ ଓ ଫେଷ୍ଟିଭାଲ ପାଇଁ ମଧ୍ୟ ବହୁତ ଅର୍ଥ ଖର୍ଚ୍ଚ ହୋଇଥିଲା। ବ୍ୟାଙ୍କୁଏଟ୍ର ଅର୍ଥ ହେଉଛି ବଡ଼ ଭୋଜି, ଯାହାକି ସ୍ପେସିଆଲ ଇଭେଣ୍ଟରେ ହୁଏ। ଏହା ଛଡ଼ା କୁଇନ୍ ମେରି ଆଣ୍ଟୋନେଟ୍ଙ୍କ ବ୍ୟକ୍ତିଗତ ଖର୍ଚ୍ଚ ମଧ୍ୟ ଆର୍ଥିକ ସଙ୍କଟକୁ ଆହୁରି ବଢ଼ାଇ ଦେଇଥିଲା। ଏହା ସହିତ ଫ୍ରାନ୍ସ ସେଭେନ୍ ଇୟର୍ ୱାର୍ସ O American war of ଇଣ୍ଡିପେଣ୍ଡେନ୍ସରେ ଅଂଶଗ୍ରହଣ କରିଥିଲା। ଏହି ଯୁଦ୍ଧଗୁଡ଼ିକ ଫ୍ରାନ୍ସର ଅର୍ଥନୀତିର ମେରୁଦଣ୍ଡକୁ ଦୁର୍ବଳ କରିଦେଇଥିଲା। ସାଙ୍ଗମାନେ, ମନେ ରଖନ୍ତୁ, ଯୁଦ୍ଧ କେବଳ ଜିତିବାର ପ୍ରଶ୍ନ ନୁହେଁ, ତାହାର ଖର୍ଚ୍ଚ ମଧ୍ୟ କୌଣସି ଦେଶକୁ ଦେବାଳିଆ କରିଦେଇପାରେ। ସବୁଠାରୁ ବଡ଼ ସମସ୍ୟା ଥିଲା ଫରାସୀ ରାଜାମାନଙ୍କ ପାଖରେ କୌଣସି ନିୟମିତ ବଜେଟ୍ କିମ୍ବା ଋଣ ନିୟନ୍ତ୍ରଣର ଯୋଜନା ନଥିଲା। ଫଳରେ ଜାତୀୟ ଋଣ ବଢ଼ି ଚାଲିଲା ଏବଂ ଶେଷରେ ରାଜକୋଷ ପ୍ରାୟ ଖାଲି ହୋଇଗଲା। ଖାଲି ଜାତୀୟ ରାଜକୋଷ ହିଁ ସେ ଚିଙ୍ଗାରି ଥିଲା, ଯାହା ଫରାସୀ ବିପ୍ଳବର ନିଆଁକୁ ପ୍ରଜ୍ୱଳିତ କରିଦେଲା। ସାଙ୍ଗମାନେ, ଏବେ ଆସନ୍ତୁ ହେଭି ଟ୍ୟାକ୍ସ ବିଷୟରେ ବୁଝିବା। ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଥାର୍ଡ଼ ଇଷ୍ଟେଟ୍ ଠାରୁ ବିଭିନ୍ନ ପ୍ରକାରର ତୁମର ହେଭି ଟ୍ୟାକ୍ସେସ୍ ଗୁଡ଼ିକ ଆଦାୟ କରୁଥିଲା, ଯେତେବେଳେ କି ଫାଷ୍ଟ ଇଷ୍ଟେଟ୍ ଓ ସେକେଣ୍ଡ ଇଷ୍ଟେଟ୍କୁ ପ୍ରାୟତଃ ତୁମର ଟ୍ୟାକ୍ସରୁ ମୁକ୍ତ କରିଦିଆଯାଇଥିଲା। ଏହା ଆହୁରି ଅନ୍ୟାୟପୂର୍ଣ୍ଣ ଲାଗୁଥିଲା, କାରଣ ଫାଷ୍ଟ ଇଷ୍ଟେଟ୍ ଓ ସେକେଣ୍ଡ ଇଷ୍ଟେଟ୍ ମିଶିକି ଫ୍ରାନ୍ସର ପ୍ରାୟ 40% ନ୍ୟାସନାଲ୍ ୱେଲ୍ଥ ଧରିଥିଲେ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଅଧିକ ଧନ ସମ୍ପତ୍ତି ଥିଲା, ସେମାନଙ୍କ ଉପରେ ଟ୍ୟାକ୍ସ ବର୍ଡ଼ନ୍ କମ୍ ଆଉ ଯେଉଁ ଥାର୍ଡ଼ ଇଷ୍ଟେଟ୍ ଆର୍ଥିକ ଭାବେ ଅଧିକ ଚାପରେ ଥିଲା, ସେମାନଙ୍କ ଉପରେ ଟ୍ୟାକ୍ସ ବର୍ଡ଼ନ୍ ବହୁତ ଅଧିକ ଥିଲା। ବନ୍ଧୁଗଣ, ଥାର୍ଡ଼ ଇଷ୍ଟେଟ୍ ଠାରୁ ତିନୋଟି ଡାଇରେକ୍ଟ ଟ୍ୟାକ୍ସେସ୍ ନିଆଯାଉଥିଲା। ସେଗୁଡ଼ିକ ହେଉଛି ଟାଇଲ୍ସ ଅର୍ଥାତ୍ ଲ୍ୟାଣ୍ଡ ଟ୍ୟାକ୍ସ, କ୍ୟାପିଟେସନ୍ ଅର୍ଥାତ୍ ପ୍ରଡକ୍ସନ୍ ଟ୍ୟାକ୍ସ ଏବଂ ଭେଣ୍ଟିମ୍ ଅର୍ଥାତ୍ ଇନକମ୍ ଟ୍ୟାକ୍ସ। କଣ୍ଟ୍ରାକ୍ଟ ଅଫ୍ ପୋଇସି ଅନୁସାରେ କ୍ଲେର୍ଜି କେବଳ ଭଲେଣ୍ଟାରୀ ଟ୍ୟାକ୍ସ ଦେଉଥିଲେ, ତେଣୁ ସେମାନଙ୍କୁ ଥାର୍ଡ଼ ଇଷ୍ଟେଟ୍ ପରି ସମାନ ଇକୋନୋମିକ୍ ହାର୍ଡ଼ସିପ୍ ଫେସ୍ କରିବାକୁ ପଡ଼ୁନଥିଲା। ଏହାଛଡ଼ା ରୟାଲ ଏବଂ ଫିଉଡ଼ାଲ ଅର୍ଥାତ୍ ସିଗ୍ନୋରିଆଲ ଟ୍ୟାକ୍ସେସ୍ ମଧ୍ୟ ଆଦାୟ କରାଯାଉଥିଲା, ଯେଉଁଥିରେ କର୍ଭି ଅର୍ଥାତ୍ ବାଧ୍ୟତାମୂଳକ ଶ୍ରମ ମଧ୍ୟ ଅନ୍ତର୍ଭୁକ୍ତ ହେଇକି ରହିଥିଲା। ଆଉ ଗୋଟିଏ ବହୁତ ଅନପପୁଲାର ଟ୍ୟାକ୍ସ ଥିଲା ଗିଭେଲ୍ ଅର୍ଥାତ୍ ସଲ୍ଟ ଟ୍ୟାକ୍ସ। ସାଙ୍ଗମାନେ, ଆମେ ଏହି ଟ୍ୟାକ୍ସ ବିଷୟରେ ସୋସିଆଲ କଣ୍ଡିସନରେ ଅଲରେଡ଼ି ପଢ଼ି ସାରିଛୁ। ଏହାର କଲେକ୍ସନ୍ ସିଷ୍ଟମ୍ ଏତେ ଖରାପ ଥିଲା ଯେ ଲୋକମାନଙ୍କ ମଧ୍ୟରେ ଗିଭେଲ୍ ପ୍ରତି ଭୟଙ୍କର ଅସନ୍ତୋଷ ଥିଲା। ଏହି ଟ୍ୟାକ୍ସର କଲେକ୍ସନ୍ ପ୍ରାଇଭେଟ୍ କଲେକ୍ଟରମାନଙ୍କୁ କଣ୍ଟ୍ରାକ୍ଟ ଦିଆଯାଉଥିଲା। ସେମାନେ ଗଭର୍ଣ୍ଣମେଣ୍ଟ ଯେତିକି ଟ୍ୟାକ୍ସ ଚାହୁଁଥିଲା, ତାଠାରୁ ବି ଅଧିକ ଆଦାୟ କରୁଥିଲେ। ଫଳରେ ଥାର୍ଡ଼ ଇଷ୍ଟେଟ୍ ଉପରେ ଇକୋନୋମିକ୍ ବର୍ଡ଼ନ୍ ଆହୁରି ବଢ଼ିଗଲା। ସାଙ୍ଗମାନେ, ଏବେ ପ୍ରଶ୍ନ ଥିଲା ଯେ ଏହି ସଙ୍କଟକୁ ରୋକିବା ପାଇଁ କେହି ଚେଷ୍ଟା କରିନଥିଲେ କି? କରିଥିଲେ, ନିଶ୍ଚିତ ଭାବେ ଚେଷ୍ଟା କରିଥିଲେ ଏବଂ ଏଥିରେ ସବୁଠାରୁ ପ୍ରଥମ ନାମ ଆସେ ଟର୍ଗୋଟର। ଟର୍ଗୋଟ ଲୁଇସ୍ 15ଙ୍କ ଏବଂ ଲୁଇସ୍ 16ଙ୍କ ଶାସନ ସମୟରେ ଆର୍ଥିକ ସମସ୍ୟା ସମାଧାନ ପାଇଁ ନିଯୁକ୍ତ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀମାନଙ୍କ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ଥିଲେ। ସେ ଜଣେ ବର୍ଜୋସିସ୍ ଇଣ୍ଟେଲେକ୍ଚୁଆଲ ଥିଲେ ଏବଂ ଫ୍ରାନ୍ସର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଭଲ ଭାବେ ବୁଝିଥିଲେ। ଟର୍ଗୋଟ ରାଜାଙ୍କୁ ତାଙ୍କର ଫେମସ୍ ପ୍ରିନ୍ସିପୁଲ କହିଥିଲେ, "No bankruptcy, no new taxes and no loans." ସାଙ୍ଗମାନେ, ଏହି ଗୋଟିଏ ବାକ୍ୟରେ ଟର୍ଗୋଟଙ୍କ ସମ୍ପୂର୍ଣ୍ଣ ଅର୍ଥନୈତିକ ନୀତି ଲୁଚିକି ରହିଥିଲା। ଟର୍ଗୋଟ ରାଜାଙ୍କୁ କହିଥିଲେ ଯେ ରାଜପରିବାରର ଆର୍ଥିକ ଖର୍ଚ୍ଚ କମାଇବା ଦରକାର, କମ୍ କରିବା ଦରକାର, ବିଶେଷ କରି ରାଣୀଙ୍କ ଅନନେସେସରୀ ଖର୍ଚ୍ଚ କମାଇ ଦେବା ଦରକାର। ଏହା ସହିତ ସେ ନୋବଲ୍ସ ଓ କ୍ଲେର୍ଜି ଉପରେ ଟ୍ୟାକ୍ସ ଲାଗୁ କରିବାକୁ ଷ୍ଟ୍ରଙ୍ଗଲି ଆଡ଼ଭାଇସ୍ ଦେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଫାଇନାନ୍ସିଆଲ ବର୍ଡ଼ନ୍ କେବଳ ଥାର୍ଡ଼ ଇଷ୍ଟେଟ୍ ଉପରେ ନ ରହୁ, ପ୍ରିଭିଲେଜ୍ କ୍ଲାସ୍ ମଧ୍ୟ ଇଷ୍ଟେଟ୍କୁ ଟ୍ୟାକ୍ସ ଦିଅନ୍ତୁ। କିନ୍ତୁ ଏଠି ସମସ୍ୟା ଆରମ୍ଭ ହୋଇଗଲା। ହାୟର କ୍ଲାସ୍ ଟର୍ଗୋଟଙ୍କ ପଲିସିକୁ ଷ୍ଟ୍ରଙ୍ଗଲି ବିରୋଧ କରିବାକୁ ଲାଗିଲେ। ସେମାନେ ଟର୍ଗୋଟକୁ ତାଙ୍କ ପୋଷ୍ଟରୁ ରିମୁଭ୍ କରିବା ପାଇଁ ଅପରଚ୍ୟୁନିଟି ଖୋଜିବାକୁ ଲାଗିଲେ। କିନ୍ତୁ ଟର୍ଗୋଟ ତାଙ୍କ ରିଫର୍ମ ବନ୍ଦ କଲେ ନାହିଁ। 1774 ମସିହାରେ ଟର୍ଗୋଟ ଫାଷ୍ଟ ରିଫର୍ମ ଇଡିକ୍ଟ ଜାରି କଲେ। ଏହି ରିଫର୍ମ ଇଡିକ୍ଟ ଶସ୍ୟ ବାଣିଜ୍ୟ ବା ଗ୍ରେନ୍ ଟ୍ରେଡ୍ ସହ ସମ୍ପର୍କିତ ଥିଲା। ଏହି ଇଡିକ୍ଟ ଦ୍ୱାରା ଶସ୍ୟର ଅଧିଗ୍ରହଣ ବା ଆକ୍ୱିଜିସନ୍ ଓ ବିକ୍ରି ସହ ଜଡ଼ିତ ଅଥରିଟିର ଅନେକ ରୁଲ୍ସ ହଟାଇ ଦିଆଗଲା ଏବଂ ଫ୍ରାନ୍ସର ଗୋଟିଏ ପ୍ରୋଭିନ୍ସରୁ ଅନ୍ୟ ପ୍ରୋଭିନ୍ସକୁ ଗ୍ରେନ୍ ଟ୍ରେଡ୍ ପାଇଁ କମ୍ପ୍ଲିଟ୍ ଫ୍ରି କରିଦିଆଗଲା। କିନ୍ତୁ ସାଙ୍ଗମାନେ, ବେଳେବେଳେ ଭଲ ନୀତି ବି ଭୁଲ ସମୟରେ ବିଫଳ ହୋଇଯାଏ। ଟର୍ଗୋଟର ପଲିସି ସହ ବି ଠିକ୍ ଏମିତି ହେଲା। ସେ ସମୟରେ ଫ୍ରାନ୍ସ ଦୁର୍ଭିକ୍ଷ ଓ ଖାଦ୍ୟ ଅଭାବର ଶିକାର ହୋଇଥିଲା, ଯାହାଫଳରେ ଶସ୍ୟର ମୂଲ୍ୟ ହଠାତ୍ ବଢ଼ିଗଲା ଏବଂ ସାରା ଦେଶରେ ଅଶାନ୍ତି ବ୍ୟାପିଗଲା, ଯାହାକୁ ଶସ୍ୟ ଯୁଦ୍ଧ ବୋଲିକି କୁହାଯାଏ। ଏହାପରେ ଟର୍ଗୋଟ ପାର୍ଲାମେଣ୍ଟ ଅଫ୍ ପ୍ୟାରିସ୍ ସମ୍ମୁଖରେ ଆହୁରି ଅନେକ ରିଫର୍ମ ରଖିଥିଲେ। ତାଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ ରିଫର୍ମ ଥିଲା କର୍ଭିର ଆବୋଲିସନ୍ ବା କର୍ଭିକୁ ବନ୍ଦ କରାଯାଉ ଏବଂ ଅଧିକାଂଶ ଗିଲ୍ଡ କର୍ପୋରେସନର ଡିସବ୍ୟାଣ୍ଡମେଣ୍ଟ କରାଯାଉ। ସେ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପୁଲ ଆଣିବାକୁ ଚେଷ୍ଟା କରିଥିଲେ, ତାହା ହେଉଛି ଟ୍ୟାକ୍ସ ଇକ୍ୱାଲିଟି। ତାଙ୍କର ପ୍ରପୋଜାଲ ଥିଲା ଯେ ପ୍ରିଭିଲେଜ୍ କ୍ଲାସ୍ ମଧ୍ୟ ଇଷ୍ଟେଟକୁ ଟ୍ୟାକ୍ସ ଦେବା ଉଚିତ, ଯଦ୍ୱାରା କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ପାଇଁ ଏଡ଼ିସନାଲ ରେଭେନ୍ୟୁ ସୃଷ୍ଟି ହୋଇପାରିବ ଏବଂ ଫାଇନାନ୍ସିଆଲ କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ଆସିପାରିବ। କିନ୍ତୁ ଯେତେବେଳେ ଏହି ପ୍ରପୋଜାଲ ଆସିଲା, ପାର୍ଲାମେଣ୍ଟ ଅଫ୍ ପ୍ୟାରିସ୍ ଏହାକୁ ଷ୍ଟ୍ରଙ୍ଗଲି ଅପୋଜ କଲା। ପ୍ରିଭିଲେଜ୍ କ୍ଲାସ୍ର ପ୍ରେସର ବଢ଼ିବାକୁ ଲାଗିଲା ଏବଂ ରାଜାଙ୍କ ଉପରେ ଟର୍ଗୋଟକୁ ଡିସମିସ୍ କରିବା ପାଇଁ ପ୍ରେସର ପଡ଼ିଲା। ଶେଷରେ ଲୁଇସ୍ 16 ଟର୍ଗୋଟକୁ ତାଙ୍କ ପୋଷ୍ଟରୁ ଡିସମିସ୍ କରିବାକୁ ବାଧ୍ୟ ହେଲେ। ଟର୍ଗୋଟଙ୍କ ଡିସମିସାଲ ସମୟରେ ଲୁଇସ୍ 16 ଗୋଟିଏ ଫେମସ୍ ଷ୍ଟେଟମେଣ୍ଟ ଦେଇଥିଲେ, ତାହା ହେଉଛି, "No one except me and Turgot loves the country." ଅର୍ଥାତ୍ ମୋ ଛଡ଼ା ଓ ଟର୍ଗୋଟ ଛଡ଼ା ଆଉ କେହି ଦେଶକୁ ଭଲ ପାଆନ୍ତି ନାହିଁ। ବନ୍ଧୁଗଣ, ଟର୍ଗୋଟଙ୍କ ସହ ଏଠାରେ ଆମର ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କ୍ଲିଅର ହେଉଛି। ଫ୍ରାନ୍ସର ଫାଇନାନ୍ସିଆଲ କ୍ରାଇସିସ୍କୁ ସଲ୍ଭ କରିବା ପାଇଁ ରିଫର୍ମର ଚେଷ୍ଟା ହୋଇଥିଲା, କିନ୍ତୁ ପ୍ରିଭିଲେଜ୍ କ୍ଲାସ୍ମାନଙ୍କ ଓପୋଜିସନ୍ ଯୋଗୁଁ ସେହି ରିଫର୍ମ ସଫଳ ହୋଇପାରିଲା ନାହିଁ ଏବଂ ଟର୍ଗୋଟଙ୍କ ଡିସମିସାଲକୁ ରାଜାଙ୍କ ବିରୋଧରେ ଏରିଷ୍ଟୋକ୍ରେଟିକ୍ ରିଭୋଲ୍ଟର ଫାଷ୍ଟ ସାଇନ୍ ବା ସିଗ୍ନେଚର ଭାବେ ଦେଖାଯାଇଥିଲା। ତ ସାଙ୍ଗମାନେ, ଆଜି ଆମେ ଦେଖିଲୁ କିପରି ଫରାସୀ ଅର୍ଥନୀତି ଧୀରେ ଧୀରେ ଭୁଶୁଡ଼ି ପଡ଼ୁଥିଲା, କିନ୍ତୁ ଟର୍ଗୋଟଙ୍କ ପରେ କିଏ ଅର୍ଥମନ୍ତ୍ରୀ ହେଲେ, ସେ କେଉଁ ସଂସ୍କାର କାର୍ଯ୍ୟକାରୀ କରିଥିଲେ ଏବଂ କାହିଁକି ଫ୍ରାନ୍ସର ଆର୍ଥିକ ପରିସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ, ଆମେ ନେକ୍ସଟ ଭିଡ଼ିଓରେ ଏସବୁ ବିଷୟରେ ଡିଟେଲରେ ବୁଝିବୁ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। This is Bimal, your history mentor and history educator. Keep watching, keep learning and keep growing. Thank you.